ସବୁଥିରୁ ପହଲା ମୁଇଁ କହୁଛେଁ ଯେ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କେ କରିଦଉନ୍। ଚାଲ, ବେଶୀ ଡେର୍ ନା କରି କରି ମୁଇଁ କାହାନୀକେ ଷ୍ଟାର୍ଟ କରୁଛେଁ। ମୁଁ ଗୋଟେ ଦେଶକେ ତିଆର କରୁଛେଁ, ଏଇଟା କହିଛେଁ ପହେଲା, ଯାହାର ନାଁକେ ରଖିଥିଲି ମୁଇଁ ଏଫ୍ ଏଚ୍ ଏଲ୍। ତାର ଅର୍ଥ ଯେ ହେଉଛି, ଜାତିଙ୍କୁ ସାହାଯ୍ୟ କରିବା ହେଉଛି ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ। ମନୁଷ୍ୟ ଜନ୍ମ ନେଇଥାଏ ଗୋଟିଏ ଦେଶରେ, ହେଲେ ତାକୁ ଗ୍ରହଣ କରିନେବାକୁ ପଡ଼ିଥାଏ ଯେ ସେ ଗୋଟିଏ ଜାତିର। ହେଲେ ମୋର ଏହି ତିଆରି କରୁଥିବା କାହାଣୀରେ ସେନ୍ତା କିଛି ନାଇଁନ। ଯଦି କୌଣସି ଘରେ ପିଲାପିଲି ଜନ୍ମ ନେଲେ, ତାର କେବଳ ଗୋଟିଏ ପରିଚୟ ଥାଏ, ସେଇଟା ହେଲା ଫାର୍ମର, ଚାଷୀ। ସେ ଗୋଟେ ଚାଷୀ ପୁଅ ହେବ। ଦେଶର ସମସ୍ତ ଭାଇ ଭଉଣୀଙ୍କ ପେଟକୁ ସିଏ ଦାନା ଯୋଗେଇବ। ଜନ୍ମରୁ ହିଁ ତାର ଲକ୍ଷ୍ୟ ତାକୁ ପଣ୍ଡିତଙ୍କ ଦ୍ୱାରା ଜଣାଇ ଦିଆଯାଇଥାଏ। ଏହି ଦେଶରେ ପଣ୍ଡିତମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। କେହି ସେମାନଙ୍କର ଅସମ୍ମାନ କରିବାକୁ ଚିନ୍ତା ମଧ୍ୟ କରନ୍ତି ନାହିଁ କ'ଣ, ଅସମ୍ମାନ ମଧ୍ୟ କରନ୍ତି ନାହିଁ। ଏହି ଦେଶରେ ନିଜର କର୍ମ ଏବଂ ପଣ୍ଡିତଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଚାଷ ଜମି ଶସ୍ୟ ଶ୍ୟାମଳା ହୋଇ ପୁରି ଉଠେ। ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ଆରତୀ ସମୟରେ ଗାଁ ଲୋକ ମନ୍ଦିର ସାମ୍ନାରେ ଆସି ଆରତୀ ସରିବା ପର୍ଯ୍ୟନ୍ତ ଛିଡ଼ା ହୁଅନ୍ତି। ଆରତୀ ସରିବା ପରେ ମହାପ୍ରଭୁଙ୍କ ପ୍ରସାଦ ଖାଇ ସାରିବା ପରେ ଘର ଖାଦ୍ୟ ଖାଆନ୍ତି। ପଣ୍ଡିତ ମଧ୍ୟ ସମସ୍ତଙ୍କ ମଙ୍ଗଳ କାମନା କରନ୍ତି। ଏତିକି ପ୍ରଥମ ଅଧ୍ୟାୟ। ହେଲେ ଆପଣ ସମସ୍ତେ ଜାଣିଛନ୍ତି, ପ୍ରତି କାହାଣୀ ଗୋଟେ ଛୋଟିଆ ଭିଲେନ୍ ନ ଆସିଲେ କାହାଣୀଟା ଭଲ ଲାଗେ ନାହିଁ। ସେଥିପାଇଁ ମୁଁ ମଧ୍ୟ ନେଇ ଆସୁଛି ଆମର ଏଇ କାହାଣୀରେ ସେମିତିକା ଗୋଟିଏ ଭିଲେନ୍କୁ, ଯିଏକି ସ୍ଥାନ ଭ୍ରମଣ ପାଇଁ ଅନ୍ୟ ଦେଶରୁ ମୋର ତିଆରି ଦେଶକୁ ଆସିବ। କେମିତି ଆସିବ? ନିଜ ସ୍ୱପ୍ନରେ ଆସିବ ଏବଂ ଯାହା ଶିକ୍ଷା ଲାଭ କରିବ, ତାହା ଆପଣ ମଧ୍ୟ ଶିଖିବେ, ଶିକ୍ଷା ଲାଭ ପାଇବେ, ଶିକ୍ଷା ପାଇବେ। କେତେଥର ଆଉ Please subscribe my channel.